70ତମ ମହାକୁମ୍ଭ କ୍ରିକେଟ ମହାକୁମ୍ଭ ଆଜି ଉଦ୍ଘାଟନ ହୋଇଯାଇଛି। ଏ ଉଦ୍ଘାଟନ ସମାରୋହରେ ଆମ ଗହଣରେ ଅଛନ୍ତି ଏ ଘଣ୍ଟପଡ଼ାର ସରପଞ୍ଚ ସସ୍ମିତା ବିଶ୍ୱାଳ, ସମୀର ସଭ୍ୟ କରୁଣାକର ଭାଇ ମହୋଦୟ, ପ୍ରାକ୍ତନ ସରପଞ୍ଚ ସୁନୀଲ ବିଶ୍ୱାଳ ଭାଇ ଏବଂ ନାୟକ ସରପଞ୍ଚ ରାଜୀବ ଦାସ ଏବଂ ଆମ ଗ୍ରାମର ସଭାପତି କ୍ଷୀରଚନ୍ଦ୍ର ସାହୁ ମହୋଦୟ ଏବଂ ସମସ୍ତ ଅତିଥିବୃନ୍ଦ ଏବଂ ଶ୍ରୀଯୁକ୍ତ ରାହାସଚନ୍ଦ୍ର ପ୍ରଧାନ ଯାହାଙ୍କ ପୁଅଙ୍କ ନାମରେ ଏ ଖେଳ ଆଜି ଦୀର୍ଘ 70 ବର୍ଷ ହେଲାଣି ଆରମ୍ଭ ହେଇଛି। ଆଜି ଉଦ୍ଘାଟନ ସମାରୋହରେ ସମସ୍ତ ଅତିଥି ଏବଂ ସମସ୍ତ ଦର୍ଶକ ଏ ଘଣ୍ଟପଡ଼ାର ବିଶେଷତ୍ୱ ଅଲଗା, ତାଲଚେର ଏବଂ ଅନୁଗୁଳ ଜିଲ୍ଲାରେ ଘଣ୍ଟପଡ଼ାର ବିଶେଷତ୍ୱ ଅଲଗା। ଏଠି ଘଣ୍ଟପଡ଼ାର ଯେଉଁ କ୍ରିକେଟ ମହାକୁମ୍ଭ ଏଠି ଅନୁଷ୍ଠିତ ହେଉଛି ତାହା ଏଠିକାର ବିଖ୍ୟାତ କ୍ରିକେଟ ଖେଳ ହିସାବରେ ଗଣାଯାଉଛି। ଓଡ଼ିଶାର ମଧ୍ୟ ସାରା ଓଡ଼ିଶାର ରାଜ୍ୟସ୍ତରୀୟ ବିଭିନ୍ନ ଜିଲ୍ଲାରୁ ରାଜ୍ୟସ୍ତରୀୟ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ସବୁ ଜିଲ୍ଲାରୁ ଟିମ୍ ଏଠି ଆଜି ପହଞ୍ଚନ୍ତି ଏବଂ ମହାକୁମ୍ଭ ବହୁ ଆରମ୍ଭରେ ଚାଲିଛି ଏବଂ ଷ୍ଟାର ବଏଜ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଦୀର୍ଘ 70 ବର୍ଷ ହେଲାଣି କ୍ରିକେଟ ମହାକୁମ୍ଭକୁ ଘଣ୍ଟପଡ଼ା ପଞ୍ଚାୟତ ଯେଉଁଭଳି ଭାବେ ଘଣ୍ଟପଡ଼ା ଗ୍ରାମରେ ଅନୁଷ୍ଠିତ କରୁଛନ୍ତି। ଷ୍ଟାର ବଏଜ୍ର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମୋର ଛୋଟ ସନ୍ଦେହ ସାନ ଭାଇମାନଙ୍କୁ ମଧ୍ୟ ମୁଁ ଏବଂ ସମସ୍ତ ଯେଉଁମାନେ ଏଥିରେ ଯୋଗଦାନ ଅଛି ସମସ୍ତଙ୍କୁ ଏବଂ ଗ୍ରାମବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ କୃତଜ୍ଞତା ଅର୍ପଣ କରୁଛି। ଘଣ୍ଟପଡ଼ା ପଞ୍ଚାୟତରେ ସୁବ୍ରତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର 70ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନ ହୋଇଯାଇଛି। ଆଜି ଆମର ଘଣ୍ଟପଡ଼ାର ଯୁବ ବିଜେପି ନେତା ବିଭୂତି ସାହୁ, ସରପଞ୍ଚ ସସ୍ମିତା ବିଶ୍ୱାଳ, ନାୟକ ସରପଞ୍ଚ ରାଜୀବ ଦାସ, ଗ୍ରାମର ମୁଖ୍ୟ କିରଣ ପ୍ରଧାନ ଉପସ୍ଥିତ ଥିଲେ। ସବୁ ଆରାମରେ ଆମର ମେନ୍ ମୁଁ ଧନ୍ୟବାଦ ଦେବି। ଆମର ସୁବ୍ରତ ମେମୋରିଆଲର ପିଲାମାନେ କ୍ରିକେଟ ଖେଳ ପରିଚାଳନା କରୁଛନ୍ତି, ସାର 70 ବର୍ଷ ହେଲା ଏ ଖେଳ ପରିଚାଳନା କରୁଛନ୍ତି। ଆଉ ଏଇଟା ଆମର ଜୋରସୋରରେ ବି ଭଲ ପ୍ରଦର୍ଶନ, ଲୋକ ବି ବହୁତ ସଂଖ୍ୟାରେ ଏଠି ଯୋଗଦାନ କରୁଛନ୍ତି, ସମସ୍ତଙ୍କର ଉତ୍ସାହ ଦେଖିପାରୁଥିବେ, ହଜାର ହଜାର ଲୋକ ବି ଉପସ୍ଥିତ ହେଉଛନ୍ତି। ଆମେ ସବୁଙ୍କୁ ଧନ୍ୟବାଦ ଦେବି। ଆଉ 18 ତାରିଖ ଆମର ଫାଇନାଲ ବି ଅଛି, ଆଉ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିବି ସମସ୍ତ ଆଜି ଖେଳ ଉପଭୋଗ। ମୋ ନାଁ ହେଉଛି ଦୀପକ କୁମାର ସାମଲ, ଆମେ ଭୁବନେଶ୍ୱରରୁ ଆସୁ, ଆମ ଟିମ୍ ନାଁ ହେଉଛି କମାଣ୍ଡୋ 11। ବହୁତ ଭଲ ଲାଗୁଛି, ଗ୍ରାଉଣ୍ଡ ଆଉ ପିଚ୍ ବହୁତ ଭଲ ଅଛି, ଖେଳିବା ପାଇଁ ବହୁତ ଭଲ ଲାଗୁଛି। ଖେଳ କଥା ତ କହିହବନି, ଦେଖିବା ଆମେ ଟ୍ରାଭେଲ ଦେବୁ ଚାମ୍ପିଅନ ହେବା ପାଇଁ। ଅମୂଲ୍ୟ କୁମାର ସାହୁ, ଘଣ୍ଟପଡ଼ା ଗ୍ରାମ। ଆମେ ଏଇ ଷ୍ଟାର ବଏଜ୍ କ୍ରିକେଟ କମିଟି ଦୀର୍ଘ 70 ବର୍ଷ ଅନକ୍ରାନ୍ତ ପରିଶ୍ରମରେ ବିଭିନ୍ନ ରାଜ୍ୟରୁ 16ଟି ଟିମ୍କୁ ନେଇ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ। ଆଜି ଏଠାରୁ ଆରମ୍ଭ ହୋଇ ଦୀର୍ଘ ସାତ ଦିନ ଖେଳ ପରେ 18 ତାରିଖ ଦିନ ଏହାକୁ ଫାଇନାଲ ମ୍ୟାଚ୍ ରଖାଯାଇଛି। ଏଠାରେ ମାନେ ବହୁତ ଦର୍ଶକ, ଲୋକମାନଙ୍କର ବହୁତ ଭିଡ଼। ଏହାକୁ 70 ବର୍ଷ ମାନେ ଆମେ ଆମ କମିଟି ତରଫରୁ ମାନେ ବହୁତ କଷ୍ଟ ପରିଶ୍ରମ କରି ଦିନ ରାତି ଏଇ କ୍ରିକେଟ କ୍ଲବରୁ ଆମେ ସମସ୍ତ କ୍ରିକେଟ ପ୍ରସ୍ତୁତି କରିଥାଉ। ସମସ୍ତ ଟିମ୍ ଆସିବେ, ସେଠିକି 16ଟି ଟିମ୍, ବର୍ତ୍ତମାନ 4ଟି ଟିମ୍ ଆସିସାରିଲାଣି, ମ୍ୟାଚ୍ ତ ଗୋଟିଏ ସରିସାରିଲାଣି, ଆଉ କିଛି ସମୟ ମଧ୍ୟରେ ଆଜିର କ୍ୱାର୍ଟର ଫାଇନାଲ ଖେଳାଯିବ। କ୍ୱାର୍ଟର ଫାଇନାଲ ଖେଳ ସରିଲା ପରେ ଆମର ଯେଉଁ ସମସ୍ତ ପ୍ଲେୟାରମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା ସବୁ କରାଯାଇଛି, ରହିବା ପାଇଁ ବ୍ୟବସ୍ଥା ବି ମଧ୍ୟ କରାଯାଇଛି, ରୁମ୍ର ବ୍ୟବସ୍ଥା। ପ୍ରଥମ ଉଦ୍ଘାଟନ ମ୍ୟାଚ୍ କମାଣ୍ଡୋ ଭୁବନେଶ୍ୱର ବନାମ ନୟାଗଡ଼, ଫାଷ୍ଟ ଇନିଂସ ଖେଳ ଚାଲିଛି, ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଖେଳ ଦେଖିବାକୁ ମିଳୁଛି, ଗ୍ରାଉଣ୍ଡ ବି ବହୁତ ବଢ଼ିଆ ଅଛି। ଧନ୍ୟବାଦ ଦେବୁ ଏଠିକାର ସଂସ୍ଥା ଯେଉଁ ଆସୋସିଏସନ କ୍ରିଏଟିଂ କରିଛି, ଘଟପଡ଼ାର ସବୁ ଯୁବ ଭାଇମାନେ ଉଦ୍ଦୀପନା ସହିତ ଏକତା ସହିତ ସବୁ ପ୍ରକାର ଆୟୋଜନ କରିଛନ୍ତି ଏ ଖେଳ, କଲଚର ପାଇଁ ଗୌରବ।